କଟୁଣି ଛଟୁଣି ସେମିତି କିଛି ହବାର ନାହିଁ। ଆମର ସରକାର କରିଛନ୍ତି ଏଫଏକ୍ୟୁ ଧାନ ଦେବେ 3100 ନେବେ, ତେଣୁ କଟୁଣି ଛଟୁଣିର ପ୍ରଶ୍ନ ଉଠୁନି। ନାଇଁ ବର୍ତ୍ତମାନ ସମସ୍ତେ କହୁଛନ୍ତି 5 କିଲୋ ଲେଖାଏଁ କମ୍ପଲସରି ସମସ୍ତଙ୍କର କଟୁଛି। ସେମିତି 5 କିଲୋ ନେଇ କାହାର କଣ ସିଏ ମିଲରକୁ ଚାଷୀ ଜାଣିଥିବ ଅଗାଡି ଦୋଷ ନିଶ୍ଚିନ୍ତ ରହିବ। ଆଜ୍ଞା ସେ ତାଙ୍କ ଭିତରେ କଣ ହଉଛି ଗୁଡା ଆଜ୍ଞା ଆମେ କହିପାରିବୁ। ଆମର ନିୟମ ଅନୁସାରେ ଆମେ 3100 ଦିଆହବ, ଆମେ ଯୋଉ ଭଲ ଧାନ ନେବୁ। ବର୍ତ୍ତମାନ ଯୋଉମାନେ ପଞ୍ଜୀକୃତ କରିଛନ୍ତି ଟୋକନ ପାଇଛନ୍ତି ସମସ୍ତେ ଧାନ ଦେବେ ନା କିଛି ବଳିଯିବେ ଏଥର? ଆଜ୍ଞା ସିଏ ତ ସରକାର ଯାହା କରିବେ ତାଙ୍କର କେତେ ପର୍ଯ୍ୟନ୍ତ ଅବଧି ବଢଉଛନ୍ତି ସେ ଅନୁସାରେ ମିଲର ଯୋଉ ଟାର୍ଗେଟ ଦବା ଦରକାର। ଆମେ ତ ବସୁଛୁ ଯୋଉ ସମସ୍ତେ ଦେବେ ଯାଉଛୁ ସମସ୍ତେ ଦେବେ। ସମସ୍ତଙ୍କୁ ପ୍ରଥମରୁ କୁହାଯିବ ଯିଏ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କ ଧାନ ଉଠିବ। ଯଦି ସରକାରଙ୍କର ଯଦି ମୁଁ ବାରମ୍ବାର ଜଣେଇ ଆସିଛି ଯେ ଆଜ୍ଞା ମତେ ଯୋଡେ ସୋସାଇଟି ଦେଲ, ସପ୍ତାହକୁ ଯୋଡେ ବାରି ଦିଅ, ଡବଲ ମିଲର ଦିଅ, ସେ ତ ଶୁଣୁନାହାନ୍ତି। ମିଲର ଆସିବେ, ଟାର୍ଗେଟ ଆସିବ, ଆମେ ନପାରେ କିଛି ଅସୁବିଧା ନାହିଁ। ଚାହୁଁଛି ହଁ ତାଳମଣ୍ଡଳୀ ମୁରଲୀଧର ଦେବତା। ଭାଇ ଆପଣ କହିବେ କି ବର୍ତ୍ତମାନ ମାଣିଆବନ୍ଧ ସେବା ସମବାୟ ସମିତି ବର୍ତ୍ତମାନ ଆଉ ଚାଲୁନାହିଁ, ଚାବି ପଡ଼ିଛି। ମଝିରେ ଗଣ୍ଡଗୋଳ ବି ହେଇଥିଲା ଶୁଣିବାକୁ ମିଳିଥିଲା, କିନ୍ତୁ ବିଧାୟକ ଏଥିରେ କିଛି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ବର୍ତ୍ତମାନ ମହୁଲିଆ ପଞ୍ଚାୟତ, ସନ୍ତରାବଳି ପଞ୍ଚାୟତ, ମାଣିଆବନ୍ଧ ପଞ୍ଚାୟତ ଯାଇ କଙ୍କଡ଼ା ଯୋଡ଼ିରେ ଧାନ ଦେବାକୁ ଅର୍ଡ଼ର ହେଇଥିଲେ ବି, ଟୋକନ ଧରିଥିଲେ ବି ଏପର୍ଯ୍ୟନ୍ତ ଧାନ ଦେବାର ସରକାରଙ୍କର କୌଣସି ଆଭିମୁଖ୍ୟ ରହୁନାହିଁ। ଲୋକମାନେ ନାନା ଅସୁବିଧା ପଡ଼ୁଛନ୍ତି, ତା ଉପରେ କୁହନ୍ତୁ। ଏମିତି ତ ସବୁ ଆଜିକାଲି ତ ଆମର ବିଧାୟକ କିଛି କରୁନାହାନ୍ତି, ତେଣୁକରି ବିଧାୟକ ଧରିକି ଚୋରଟା ଧରିକି ନାଟକ କରୁଛନ୍ତି। ରାସ୍ତା ବାଡ଼ି କାମ ବି କାମ ଆସିଲେ କୋଟି କୋଟି ଟଙ୍କା କାମ ଆସୁଛି, କାମ କରିବାର ନାହିଁ, ଖାଲି ପିସି ଖାଇକି ବସି ଯାଉଛନ୍ତି, ଆଉ କାମ ଟୋଟାଲ ହେଉନାହିଁ। ଆଉ ଏଇଭଳିଆ କାମ ଚାଲିଛି ଆଉ।